ନଗେଇ ଦେ ଭୋଗ ନଗେଇ ଦେ ଭୋଗ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତି ପ୍ରକାଶ। ମୁଁ ରାଜେଶ। ଆରେ ଆପଣମାନେ ଭୋଗ ଲଗେଇଲେଣି କେତେ? ଆରେ ଜଲ୍ଦି ଲଗେଇ ଦିଅନ୍ତୁ, ନହେଲେ ଗଣେଶ ପୂଜା ଜମା ବି ଟାଇମ୍ ମିଳିବନି, ବହୁତ ଭିଡ଼ ହେଇଯିବ। ଗଣେଶ ପୂଜାରେ ଭୋଗ ଲଗାଇବା ପାଇଁ ଯୋଉ ଟିମ୍ ଆସୁଛନ୍ତି ନା, ବାପରେ ବାପ, ଫୁଲ୍ ବୋବାଲ କରିକି ଆସୁଛନ୍ତି ବସ୍, ପୁରା ଉଡେଇ ଦେବେ ଏଥର ଗଣେଶ ପୂଜାକୁ। ଆଉ ସେଣ୍ଟର ଟିମ୍ ଯୋଉ କାମ, ଓଫ୍, ପ୍ରଡ୍ୟୁସର ସ୍ଥିତ ପଟ୍ଟନାୟକ ସାର୍, ଆଣ୍ଡ ଦ ଟ୍ୟାଲେଣ୍ଟେଡ୍ ଡିରେକ୍ଟର କମ୍ କୋରିଓଗ୍ରାଫର ରାକେଶ ଦେଓ, ଆଣ୍ଡ ଦ ହିରୋଇନ୍, ଦ କ୍ୟୁଟେଷ୍ଟ ହିରୋଇନ୍ ଅଫ୍ ହଲିଉଡ୍ ପ୍ରକୃତି ମିଶ୍ର, ଆଣ୍ଡ ଦ ହିରୋ ସମ୍ଭବ ମାନ ସିଂ, ଆଣ୍ଡ ଆର ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ଅସର ନିଜାମ ସାର୍, ଆଉ ଭୁଲନି ସିଙ୍ଗର ସତ୍ୟଜିତ। ହଁ, ଆପଣମାନେ ତ ଟିଜର୍ଟା ଦେଖିସାରିଥିବେ ୟୁଟ୍ୟୁବ୍ରେ, ଆଉ ଯଦି ଦେଖିନାହାନ୍ତି ତାହେଲେ ଏବେ ଆମର ମ୍ୟୁଜିକ୍ ପେଜ୍କୁ ଯାଆନ୍ତୁ, ଆଉ ତା ଟିଜର୍ଟାକୁ ଦେଖନ୍ତୁ, ଆଉ ତାକୁ ଲାଇକ୍, ସେୟାର୍ ଆଉ